ଆଜି ବାପ ତୋତେ କହିବି କଥାଟି ଶୁଣିବୁ ତୁ ଦେଇ ମନ। କାହାକୁ ମର ତୁ କାହା କୁଳମଣି ଜାଣିଛୁ କି ଗଣ୍ଠି ଧନ। ନିରିମଳ ତୁହି ସରଗ ତରାଟି ସରଗର ଝରା ଫୁଲ। ହସ ଭାସ ତୋର କୌତୁକ ବାବୁ କି ମଧୁର କି ଟଉଲ। ଆଖି ଦୋଟି ତୋର ଆନନ୍ଦ ଉଜ୍ଜଳ ଚଞ୍ଚଳତା ପ୍ରତି ଅଙ୍ଗେ। ଲବଣୀ ପିତୁଳା ସ୍ନେହ ସୁଧା ବୋଳା ଖେଳୁ ଖେଳ ନାନା ରଙ୍ଗେ। ଧୂଳି ମାଟି ଘେନି କି ସୁନ୍ଦର ତୁହି ଗଢ଼ି ବସୁ କେତେ ଜାତି। ପଶୁ ପକ୍ଷୀ ଜୀବ ଦେବତା ଦେଉଳ ସଙ୍ଗୀ ସଙ୍ଗେ ହର୍ଷେ ମାତି। କେବେ କିରେ ବାପ ଶୁଣିଛୁ ତୁ କାନେ ବାପ ବସି ବାପ କଥା। କେତେ ସେ ମହତ କରମ ସାଧିଲେ ଭାଳିଲେ ହଜିବ ଚେତା। ବାପ ଦାଦି ତୋର ଥିଲେ ଅତି ବଡ଼ ରଖି ଯାଇଛନ୍ତି ନାମ। ମନ୍ଦିର ତୋଳାଇ ପୋଖରୀ ଖୋଳାଇ ଗଢ଼ି ନାନା ତୀର୍ଥ ଧାମ। କୋଣାର୍କ ମଥାରେ ଜଗନ୍ନାଥପୁରେ ଉଡ଼େ ତ ତାଙ୍କରି ଛତି। ଲକ୍ଷେ ଦେଉଳରେ ସଞ୍ଜ ଆଳତୀରେ ଜଳେ ତ ତାଙ୍କର ବତୀ। ନଦୀ ବନ୍ଧ ସବୁ ତାଙ୍କରି କିରତି ଥିଲେ ବଡ଼ କାରିଗର। ପଥର ଉପରେ ଆଙ୍କିଛନ୍ତି ଛବି ଅପରୂପ ମନୋହର। ଥିଲେ ବଡ଼ ବୀର ଲକ୍ଷେ ରାଜାଙ୍କର ମଉଡ଼ମଣିର ଜାତି। ପୁରୁଷ ଉତ୍ତମ ବୀର ଖାରବେଳ ଅନଙ୍ଗ ଭୀମ ଯଜାତି। ମହାମହାରାଜା ମହାମହାରଥୀ ଥିଲେ ତୋର ବାପା ଜେଜେ। କିଏ ସରି ହେବ ଗୁଣ ଜ୍ଞାନେ ତାଙ୍କୁ କିଏ ସରି ହେବ ତେଜେ। ଓଡ଼ିଆ ବୋଲି ତୁ ମନେ ଗର୍ବ ବହି ଚାଲରେ ଟେକି ତୋ ମଥା। ନୀତି ମନେ ମନେ ଗୁଣି ହେଉଥା ପୂର୍ବ ପୁରୁଷଙ୍କ କଥା। ଭଞ୍ଜ ଜଗନ୍ନାଥ ସାମନ୍ତ ସିଂହାର ସାରଳାଦି କବି କୁଳ। ତୋ ପୂର୍ବ ପୁରୁଷ ତାଙ୍କ ସନ୍ତାନ ତୁ ଏକଥା ମନୁ ନ ଭୁଲ।